ଆଜି ଦିନରେ କେନ୍ଦ୍ରୀୟ ନିର୍ବାଚନ କମିଟି ଅଛି। ବୈଠକ ସରିଲା ପରେ ପ୍ରାୟତଃ ଓଡ଼ିଶାର ବିଧାନସଭା ଆସନ ସଂଖ୍ୟାଧିକ ଆସନ ପାଖାପାଖି 100 ଆସନ ବି ଆଜି ସୁଦ୍ଧା ସ୍ଥିରୀକୃତ ହୋଇକି ଘୋଷଣା ହୋଇଯାଇପାରେ ଆସନ୍ତାକାଲି କିମ୍ବା ପହରଦିନ ସୁଦ୍ଧା। ତେଣୁକରି ସେ ବାବଦରେ ଯାହା ଯାହା ଗ୍ରାଉଣ୍ଡ ୱାର୍କ କରିବାର ଥିଲା, ଯାହା ଯାହା ସେ ବାବଦରେ ତର୍ଜମା କରିବାର ଥିଲା, ପାର୍ଟି ସେ ବାବଦରେ କରିସାରିଛି ଏବଂ କେନ୍ଦ୍ରୀୟ ପାର୍ଟି ବି ସେ ବାବଦରେ ତା'ର ଯାହା ତର୍ଜମା କରିବା କଥା କରିସାରିଛି। କେବଳ କେନ୍ଦ୍ରୀୟ ନିର୍ବାଚନ କମିଟିର ମୋହର ଲାଗିଲା ପରେ ସେ ତାଲିକା ବାହାରକୁ ଆସିବ ଏବଂ ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା ନିଶ୍ଚିତ ଭାବରେ ସମସ୍ତଙ୍କ ଲୋକଲୋଚନକୁ ଆସିବ। ସାର୍ ଦେଖନ୍ତୁ, ବିଜେପିର ଯେଉଁ ବିଧାୟକ ତାଲିକା ହେଉ କି ସାଂସଦଙ୍କର ତାଲିକା ହେଉ, ବହୁତ ସାଇଣ୍ଟିଫିକାଲି ଦଳ ତାକୁ କରିଛି। ସର୍ଭେ ଉପରେ ପୁରାପୁରି ପର୍ଯ୍ୟବେସିତ କରିକି ୱିନେବିଲିଟିକୁ ପୁରା କ୍ରାଇଟେରିଆ ହିସାବରେ ନେଇକି ଅନେକ ଜାଗାରେ ସେ କଥାରେ ଯାହା ଯାହା ପରିବର୍ତ୍ତନ ଯାହା ଯାହା କରାଯିବା କଥା ସେ କଥା ପାର୍ଟି ତା'ର ନିଷ୍ପତ୍ତି ନେଉଛି ଏବଂ ଆଗାମୀ ଦିନରେ ଯେମିତି ସେଠି ଗୋଟେ କେନ୍ଦ୍ରରେ 400 ପାରର ଗୋଟେ ସଂଖ୍ୟାକୁ ଟାର୍ଗେଟ୍ କରିକି ଭାରତୀୟ ଜନତା ପାର୍ଟି ଚାଲିଛି, ଏଠି ବି ସରକାର ତିଆରି କରିବାର ଏକ ଟାର୍ଗେଟ୍କୁ ନେଇକି ଭାରତୀୟ ଜନତା ପାର୍ଟି ଚାଲିବ। ତେଣୁକରି ଯାହା ବି ଯେଉଁ ସିଟ୍ରେ କାହାକୁ କ'ଣ ପ୍ଲେସ୍ କରିବା କଥା, କେଉଁ ସିଟ୍ରେ କାହାର ୱିନେବିଲିଟି କ'ଣ ଅଛି, ସର୍ଭେ ରିପୋର୍ଟ କ'ଣ ଅଛି, ସେଠି ପାର୍ଟିର ଷ୍ଟ୍ରକ୍ଚର୍ରେ ତାଙ୍କର ଭୂମିକା କ'ଣ ଅଛି, ସବୁ କଥାକୁ ଆଧାର କରିକି ପ୍ରାର୍ଥୀତ୍ୱ ଦିଆଯିବ ଏବଂ ସବୁଠୁ ବେଷ୍ଟ ପ୍ରାର୍ଥୀ ଯିଏ ହେବ ସେଭଳିଆ ପ୍ରାର୍ଥୀତ୍ୱ ବାବଦରେ ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ତାଙ୍କର ସିଲେକ୍ସନ୍ କ୍ରାଇଟେରିଆ କ'ଣ ମୁଁ ଜାଣିନି, କିନ୍ତୁ ଆମର କ୍ରାଇଟେରିଆ ଦୃଷ୍ଟିରୁ ମୁଁ ସେ କଥା କହିଲି ଯେ ଆମର ୱିନେବିଲିଟି, ସର୍ଭେର ଯେଉଁ ଆଉଟକମ୍ ଏବଂ ସେଠି ଯେଉଁ ଗ୍ରାଉଣ୍ଡ ଲେଭୁଲରେ ଯେଉଁ କଥା, ଯେଉଁ ବିଭିନ୍ନ ପ୍ରକାରର ଆମେ ପାର୍ଟି ତରଫରୁ ଯେଉଁ ଭଳିଆ ଭାବରେ ସମୀକ୍ଷା ହୋଇଥିଲା, ସେ ସମୀକ୍ଷାର ଆଉଟକମ୍ ଇଏ ସବୁ କଥାକୁ ଆଧାର କରିକି 100% ୱିନେବିଲିଟିକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ତା'ର ପ୍ରାର୍ଥୀତ୍ୱ ଘୋଷଣା କରିବ ଏବଂ ସେହି ଅନୁଯାୟୀ ପ୍ରାର୍ଥୀ ତାଲିକା ବି ପ୍ରସ୍ତୁତ ହେଉଛି। ଦ୍ୱିତୀୟ କଥା ହେଉଛି ଯେ ଯେଉଁ କଥା ବିଜୁ ଜନତା ଦଳ ଏଥର ଗତକାଲି ଏକଥା ଯେଉଁ କଥା ଶୁଣାଯାଉଥିଲା ଯେ ଅନେକ ଗୁଡ଼ିଏ ପ୍ରାର୍ଥୀ ବଦଳାଇ ଦେବେ, ଇଏ କରିବେ, ସେ କରିବେ, ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ମନରେ ଡର ପଶିଛି ଯେ ଆମେ ହାରିବାର ଡର ଏଥର ଭୟଙ୍କର ଭାବରେ ବିଜୁ ଜନତା ଦଳ ସାମ୍ନାରେ ଅଛି ଏବଂ ସେଇଥିପାଇଁ ଅନେକ ଜାଗାରେ ବାଧ୍ୟବାଧକତାରେ ବି ଯେଉଁମାନଙ୍କୁ ସେମାନେ ଦିନେ ବିଭିନ୍ନ ସମୟରେ ଟେଣ୍ଟେଡ୍ ଲୋକ ବୋଲି କହିକି ଦୂରେଇ ଦେଇଥିଲେ, ପାର୍ଟିଠୁ ଟେଣ୍ଟେଡ୍ ଲୋକ ବୋଲି କହିକି ବି ସରକାରରୁ ଦୂରେଇ ଦେଇଥିଲେ, ସେମାନଙ୍କୁ ବାଧ୍ୟ ହୋଇକି ଆଉ ଥରେ ନିର୍ବାଚନରେ ଦଳ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଇଟା ହେଉଛି ତାଙ୍କର ଡରର ପ୍ରତିଫଳନ। ତେଣୁକରି ସେ ଡର ଠିକ୍ ଅଛି ଏବଂ ଲୋକଙ୍କର ମାନସିକତା ବି ଠିକ୍ ଅଛି ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ, ତା'ର ପ୍ରତିଫଳନ ନିର୍ବାଚନରେ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।